ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଏଇ ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରେ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ସ୍ୱୟଂ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ ଆଉ ମାର୍ଗୀ ମାନେ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା, ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକି ନା ମାର୍ଗୀ ମାନେ ଏଇଟା କି ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହୋଇଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା, ଧୀର ହୋଇଯାଇଥିଲା। ତ ସବୁ କାମ ବି ଆପଣଙ୍କର ଧୀର ହୋଇଯାଇଥିଲା। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ, ଯେତିକି ମାତ୍ରାରେ ମିଳିବା କଥା, ସେତିକି ଆପଣଙ୍କୁ ମିଳୁନଥିଲା। ତ ଏବେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା। ମାନେ ଆପଣଙ୍କର ଯାହା ବି ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ। ଆପଣଙ୍କର ସେ ମାନେ ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେମିତି ଆପଣ ପହଞ୍ଚିବେ। ତ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଜନ୍ମ ଜାତକରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ଶନି ପଞ୍ଚମ ସ୍ଥାନରେ ବକ୍ରି ହୋଇ ଅବସ୍ଥାନ କରିଛନ୍ତି। ତ 15 ନଭେମ୍ବର ପରେ ଶନି ସେଇ ପଞ୍ଚମ ସ୍ଥାନରେ ମାର୍ଗୀ ହୋଇଯିବେ। ତ ଆପଣଙ୍କର ପଞ୍ଚମ ସ୍ଥାନରେ ମାର୍ଗୀ ହେବେ ମାନେ କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ପଞ୍ଚମ ସ୍ଥାନ ହେଉଛି ଆପଣଙ୍କର ପ୍ରେମ ଜୀବନର ସ୍ଥାନ, ଶିକ୍ଷା କ୍ଷେତ୍ରର ସ୍ଥାନ ଏବଂ ସନ୍ତାନର ସ୍ଥାନ ବୋଲି ମାନାଯାଏ। ତ ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର କୌଣସି ବିଦ୍ୟାର୍ଥୀଙ୍କର ଲକ୍ଷ୍ୟ ରହିଅଛି ପାଠପଢ଼ାକୁ ନେଇକି, ତ ନିଶ୍ଚିତ ପୂର୍ବରୁ ମନରେ କନଫ୍ୟୁଜ୍ ଥିଲା, ମନରେ ଡାଉଟ୍ ଆସୁଥିଲା ବା କ'ଣ କରିବେ, କେମିତି ପଢ଼ିବେ, କ'ଣ କଲେ ଭଲ ହେବ, ସେଇଟା ଜାଣିପାରୁନଥିଲେ କିମ୍ବା କିଛି ନା କିଛି ମନକୁ ଏମିତି ପ୍ରଶ୍ନ ଯଦି ଆସୁଥିଲା, ଯେହେତୁ ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ଏଇସବୁ ନିଶ୍ଚିତ କନଫ୍ୟୁଜନ୍ ଆପଣଙ୍କ ମନକୁ ଆସିଥିବ। ଏବଂ ଯେତେବେଳେ ଶନି ମାର୍ଗୀ ହେଇଯିବେ, ଆପଣଙ୍କର ସବୁ କିଛି ବିଦ୍ୟାର୍ଥୀମାନଙ୍କର କନଫ୍ୟୁଜ୍ ଯାହା ମନରେ ରହିଥିଲା କିମ୍ବା ଆଗକୁ ବାଟ ଦେଖାଯାଉନଥିଲା ବଢ଼ିବା ପାଇଁ, ମନରେ ଭୟଭୀତ ଥିଲା, ସନ୍ଦେହ ଥିଲା, ଡର ଥିଲା ଯେ କ'ଣ ସବୁ ଫଳ ପ୍ରଦାନ କରିବେ, ହେବ କି ନାହିଁ, ଭଲ ହେବ କି ନାହିଁ ଏବଂ ଏଇ ଏକ୍ଜାମ୍ ଦେଲେ ଏଇଟା ଭଲ ହେବ କି ନାହିଁ, ଯାହା ବି କିଛି ଆପଣ ଭାବୁଥିଲେ, ମନକୁ ପ୍ରଶ୍ନ ଆସୁଥିଲା, ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଯେକୌଣସି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଭାବୁଥିଲେ, ବିଦ୍ୟାର୍ଥୀମାନେ ଭାବୁଥିଲେ କି ଆଡ଼ମିସନ୍ କରିବା ପାଇଁ, କିଛି ଭଲ କରିବା ପାଇଁ ଭାବୁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ 15 ନଭେମ୍ବର ପରେ ପଜିଟିଭ୍ ରହିବ। ଏକ୍ଜାମ୍ ଯଦି ଅଛି ଆପଣଙ୍କର 15 ନଭେମ୍ବର ପରେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ସ୍ଥାନ ହେଉଛି ସନ୍ତାନଙ୍କର ସ୍ଥାନ। ତେଣୁ ଯେଉଁମାନେ ବିବାହ କରିଛନ୍ତି, ବୈବାହିକ ଜୀବନରେ ଅଛନ୍ତି, ତ ସନ୍ତାନ ପାଇଁ ଭାବୁଛନ୍ତି, କନସିଭ୍ କରିବା ପାଇଁ ଭାବୁଥିଲେ, ସେଇଟା କନସିଭ୍ ହେଇପାରୁନଥିଲା କିମ୍ବା ଆପଣ କିଛି ବି ଭାବି ନାହାନ୍ତି ପ୍ଲାନିଂ କରିବା ପାଇଁ ସନ୍ତାନର, ତ ଏଇ ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ରହିବ। କାହିଁକି ନା ଶନି ହେଉଛନ୍ତି ସମୟକୁ ନିର୍ଦ୍ଧାରିତ କରିବାର ଗ୍ରହ। ତେଣୁ ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ସେଇ ଗୃହକୁ ଆକ୍ଟିଭ୍ କରାଇ ଦେଇଥାନ୍ତି, ସେଇ ଗୃହକୁ ବୃଦ୍ଧି କରାଇଥାନ୍ତି, କାରଣ ସେଇ ଗୃହରେ ମଧ୍ୟ ଆମର କର୍ମକୁ ଲଗାଇବାକୁ ପଡ଼ିଥାଏ। ତେଣୁ ଶନି ଯେହେତୁ ଆମର କର୍ମଫଳର ଦାତା, ତେଣୁ କର୍ମଟି ସେଇଠି ଲଗେଇଥାଉ ଏଇ ଏବଂ ସେଇ ଗୃହକୁ ଆକ୍ଟିଭ କରିଥାନ୍ତି ଶନିଦେବ। ତେଣୁ ଯେଉଁ ଗୃହରେ ଶନି ଅବସ୍ଥାନ କରିଥାନ୍ତି, ମାନେ ଆପଣଙ୍କର ପଞ୍ଚମ ଗୃହରେ ଯେହେତୁ ଶନି ଅବସ୍ଥାନ କରିଛନ୍ତି, ତ ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ। ତେଣୁ ଆପଣ ଏଇ ସମୟରେ ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଯଦି ବି ଫ୍ୟାମିଲି ପ୍ଲାନିଂ କରୁନାହାନ୍ତି, ତେବେ ବି ଆପଣଙ୍କ ପାଇଁ 15 ନଭେମ୍ବର ପରେ ଭଲ ସମୟ ଆସିଯାଇଛି। ଆପଣ ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତ ଯେଉଁମାନଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଥିଲା, ବ୍ରେକଅପ୍ ହୋଇଯାଇଥିଲା, କଥାବାର୍ତ୍ତା ବନ୍ଦ ଥିଲା, ବହୁତ ଦିନଠାରୁ ଆପଣ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହେଇକି ବ୍ଲକ୍ ଦୁଇ ଜଣ ଦୁଇ ଜଣଙ୍କୁ କରି ରଖିଥିଲେ କିମ୍ବା ସମ୍ପର୍କ ଭାଙ୍ଗି ଯାଇଥିଲା, ଯାହା ବି କିଛି ଆପଣଙ୍କର ପ୍ରେମ ଜୀବନରେ ଅସୁବିଧା ଆସିଥିଲା, ତ 15 ନଭେମ୍ବର ପରେ ଏବଂ ମାର୍ଚ୍ଚ ଏପ୍ରିଲ ଭିତରେ ଆପଣଙ୍କର ପ୍ରେମ ଜୀବନରେ ସବୁକିଛି ସମ୍ପର୍କ ମଧୁରତା ଆସିବାର ସମ୍ଭାବନା ରହିଅଛି ଏବଂ ଦୁଇ ଜଣ ଦୁଇ ଜଣଙ୍କର ପୁନର୍ବାର କଥାବାର୍ତ୍ତା ହେବାର ସମ୍ଭାବନା ରହିଅଛି ଏବଂ ଆପଣ ଦୁଇ ଜଣଙ୍କ ଭିତରେ ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ହେବାକୁ ଲାଗିପାରେ। ତ ଏଇଟା ବିଶେଷ ଭାବରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନି ମାର୍ଗୀ ହେଲା ପରେ ମାର୍ଗୀ ଶନିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ ପଡ଼ୁଅଛି। ତ ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ ଏବଂ ଆପଣଙ୍କର ମୁଖର ସ୍ଥାନ ଏବଂ ଆପଣଙ୍କର ବାଣୀର ସ୍ଥାନ ବୋଲି ମାନାଯାଏ। ତେଣୁ ଏଇଠି ଯେଉଁମାନଙ୍କର ଦାନ୍ତଗତ ସମସ୍ୟା ରହିଥିଲା କିମ୍ବା ତ୍ୱଚାର ସମସ୍ୟା ରହିଥିଲା କିମ୍ବା ମୁହଁର ସମସ୍ୟା ରହିଥିଲା କିମ୍ବା ତଣ୍ଟି ବା ଗଳାର ସମସ୍ୟା ରହିଥିଲା, ସବୁକିଛି 15 ନଭେମ୍ବର ପରେ ସମାଧାନ ହେବାକୁ ଲାଗିବ। କାରଣ ଏଇଟା ଗୋଚର ହିସାବରେ କୁହାଯାଉଛି। ପୁରା ପର୍ଟିକୁଲାର ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ନିର୍ଦ୍ଧାରିତ ସ୍ଥାନ ଗୁଡ଼ିକୁ ଦେଖାଯାଇ କୁହାଯାଉଛି। ଦେଖନ୍ତୁ, ପୂର୍ବରୁ ଯଦି ଆପଣ କେଉଁଥିରେ ଭାଗ ନେବା ପାଇଁ ଚାହୁଁଥିଲେ, ଭଲ କି ମନ ଖୋଲିକି କିଛି କହିବା ପାଇଁ ଚାହୁଁଥିଲେ, ସେଇଟା କହିପାରୁନଥିଲେ, ଆପଣଙ୍କର ତଣ୍ଟିରେ କିଛି ସମସ୍ୟା ରହିଥିଲା କିମ୍ବା ଆପଣ ଗୀତ ଗାଇବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ଆପଣଙ୍କର ହେଇପାରୁନଥିଲା, ସବୁକିଛି ଆପଣଙ୍କର 15 ନଭେମ୍ବର ପରେ ହେଇଯିବ। କାରଣ ତଣ୍ଟି ଏବଂ ଗଳା ସମସ୍ୟାରୁ ଦୂର ହେବ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଆପଣ ଯେଉଁଠି କଥାରେ, ଯେଉଁ କଥା ଆପଣ କହୁଥିଲେ, କାହାକୁ ଆଟ୍ରାକ୍ସନ୍ ଆପଣଙ୍କର କଥାରେ ହେଉନଥିଲା କିମ୍ବା ଆପଣ କାହାକୁ ଆଟ୍ରାକ୍ସନ୍ କରିପାରୁନଥିଲେ କଥାରେ, ମନ ଆପଣଙ୍କର ମାନେ କଥାରେ ଆପଣଙ୍କର ଦମ୍ ନଥିଲା କିମ୍ବା ଯାହା କିଛି କହୁଥିଲେ କେହି ଆପଣଙ୍କ କଥା ଶୁଣୁନଥିଲେ, ତ ଆପଣ ପଜିଟିଭ୍ କହିବା ଫଳରେ, ମାନେ ଚାହୁଁଥିଲେ ପଜିଟିଭ୍ କଥା କହିବା ପାଇଁ କିମ୍ବା ମନକୁ ଆପଣଙ୍କର ନେଗେଟିଭ୍ ଆସିଯାଉଥିଲା ଆଉ ନେଗେଟିଭ୍ ହିଁ କହିଦେଉଥିଲେ, ଆପଣଙ୍କୁ ସମସ୍ତେ ଦୋଷ ଦେଉଥିଲେ। କଥା କହିବା ମାନେ ଥରେ ତ ପାଟିରୁ ବାହାରି ଗଲେ କଥାଟା ଆଉ ଥରେ ଫେରି ଆସେ ନାହିଁ ନା। ଆପଣ ଚାହୁଁଥିବେ ଗୋଟିଏ କଥା, କିନ୍ତୁ ହେଇଯାଉଥିଲା ଆଉ ଗୋଟେ କଥା। ତେବେ ଯାହା ବି କିଛି ଆପଣଙ୍କର କଥାରେ ସମସ୍ୟା ଆସୁଥିଲା, ସବୁକିଛି 15 ନଭେମ୍ବର ପରେ ଠିକ୍ ହୋଇଯିବ, ଭଲ ହୋଇଯିବ। କିନ୍ତୁ ନିଜର ବାଣୀରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନିଜର କଥା ଉପରେ। କାହିଁକି ନା ଆପଣ କୌଣସି ମାତ୍ରାରେ ତରତର ହୋଇକି କଥା ଏମିତି କହିଦେଉଛନ୍ତି, ଯାହାଫଳରେ ହଇରାଣ ପଡ଼ୁଛନ୍ତି। ତେଣୁ କୌଣସି ତରତର ହେଇକି କଥା କୁହନ୍ତୁ ନାହିଁ। ଯିଏ ସାମ୍ନା ଲୋକ ଅଛନ୍ତି, ଆପଣଙ୍କ କଥାକୁ ଶୁଣିକି ରାଗି ଯାଇପାରନ୍ତି। ତେଣୁ ବିଶେଷ ଭାବରେ ନିଜର କଥା ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ଧନର ଗୃହ। ତ ଯେଉଁମାନଙ୍କର ଧନ ଆଗମନ ହେଉନଥିଲା, ଧନ ଆସୁନଥିଲା, ଯାହା ବି କିଛି ଆସୁଥିଲା ସଞ୍ଚୟ କରିପାରୁନଥିଲେ, ଖର୍ଚ୍ଚିତ ହେଇଯାଉଥିଲା, ତ ସେମାନଙ୍କର ଏଇ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ତ ଧନ ଆସିବାର ବିଶେଷ ଭାବରେ ସମ୍ଭାବନା ଦେଖାଯାଉଛି। ଡେଲି ଇନକମ୍ ଆପଣଙ୍କର ବୃଦ୍ଧି ହେଇଯିବ, ଧନର ଆଗମନ ଆପଣଙ୍କର ହେବ, ଆପଣ ସଞ୍ଚୟ ମଧ୍ୟ କରିପାରିବେ। ତ କେଉଁଠି ଯଦି ଆପଣଙ୍କର ପଇସା ଅଟକି ଯାଇଥିଲା, ସେଇଟା ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିପାରିବ। ତ ବିଶେଷ ଭାବରେ ଏଇସବୁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଅଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନକୁ ପଡ଼ୁଅଛି ଏବଂ ନୀଚ ସ୍ଥାନରେ ପଡ଼ୁଅଛି। ତେଣୁ ସପ୍ତମ ସ୍ଥାନ ହେଉଛି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ଥାନ ଏବଂ ବୈବାହିକ ଜୀବନର ସ୍ଥାନ ଏବଂ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଯାହା କିଛି ବି ସମସ୍ୟା ରହିଥିଲା, ଝଗଡ଼ା ହେଉଥିଲା କିମ୍ବା ଆପଣଙ୍କର ଜୀବନସାଥୀ ଯୁକ୍ତିତର୍କ କରୁଥିଲେ କିମ୍ବା ଯୁକ୍ତି ଆପଣ ଦୁଇ ଜଣଙ୍କ ଭିତରେ ହେଉଥିଲା, କିନ୍ତୁ 15 ନଭେମ୍ବର ପରେ ସବୁକିଛି ସମାଧାନ ହେବାର ଲାଗିବ। ତ ପୂର୍ବରୁ ତ ଆପଣଙ୍କର ବହୁତ ମାତ୍ରାରେ ଝଗଡ଼ା ତ ନିଶ୍ଚିତ ହେଉଥିବ, କାରଣ ଶନି ବକ୍ରି ଅବସ୍ଥାରେ ରହିଥିଲେ। ତେଣୁ ଆପଣଙ୍କର ଯାହା ବି କିଛି ଖରାପ ଫଳ ପ୍ରଦାନ କରିଥିବେ। ତ ଏଇ ସମୟଟି ଆପଣଙ୍କର ବହୁତ ଭଲ ସମୟ ଆସିଯାଇଛି। ଦେଖନ୍ତୁ, ପୂର୍ବର ଏମିତି କିଛି ସମୟ ରହିଥିଲା, ଯାହାକି ଭଲ ସମୟରେ, ଖାଇବା ସମୟରେ କିମ୍ବା କୁଆଡ଼େ ଆପଣ ବୁଲିବା ପାଇଁ ଯାଉଥିଲେ, ସେଇ ସମୟରେ କିଛି ଗୋଟେ କଥା କହିଦେଲେ ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ରାଗି ଯାଇକି ଯୁକ୍ତିତର୍କ ମଧ୍ୟ କରିଥାନ୍ତି। ତ ଏଇଟା ନିଶ୍ଚିତ ଆପଣଙ୍କ ସହିତ ଘଟିଥିବ, କାହିଁକି ନା ଶନି ହେଉଛନ୍ତି କର୍ମଫଳର ଦେବତା। ତେଣୁ ଆପଣ ଯେଉଁ କିଛି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଜୀବନସାଥୀ ସେଇ ସମୟରେ ଆପଣଙ୍କ କଥାକୁ ଚିଡ଼ୁଛନ୍ତି। ତ ସେଇ ସମୟରେ ଆପଣଙ୍କର ଅଶାନ୍ତି ସୃଷ୍ଟି ମଧ୍ୟ ହେଉଥିଲା। ତ ଯାହା ବି କିଛି ହେଉଥିଲା, 15 ନଭେମ୍ବର ପୂର୍ବରୁ ହେଉଥିଲା। କିନ୍ତୁ 15 ନଭେମ୍ବର ପରେ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଠିକ୍ ଗତିରେ ଚାଲିବେ, ତ ଆପଣଙ୍କର ନିଶ୍ଚିତ 60% ଆପଣଙ୍କର ପରିବର୍ତ୍ତନ ଆସିଯିବ। କିଛି ନା କିଛି ଭଲ ଆପଣଙ୍କ ସହିତ ହେବ। କିଛି ଯୁକ୍ତିତର୍କ ଠାରୁ ଆପଣ ଦୂରେଇ ରହିବେ କିମ୍ବା ଆପଣଙ୍କର ଯେଉଁ ଜୀବନସାଥୀ ଆପଣଙ୍କ ଉପରେ ଚିଡ଼ିଚିଡ଼ି ହେଉଥିଲେ, ସେଇଟା ମଧ୍ୟ ଦୂର ହେବାକୁ ଲାଗିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଭଲ ପାଇବା ପାଇଁ ଲାଗିପାରନ୍ତି। ଦେଖନ୍ତୁ, କିଛି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଥିଲେ କିମ୍ବା ଭାବୁଥିଲେ ମଧ୍ୟ, ଏହି ସମୟଟି ତାଙ୍କ ପାଇଁ ବହୁତ ଭଲ ରହିବ। ଯେହେତୁ ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ ଏବଂ ଡେଲି ଇନକମ୍ର ଗୃହ ବୋଲି ମାନାଯାଏ, ତେଣୁ ଆପଣ ପ୍ଲାନିଂ କିଛି କରିପାରନ୍ତି, ଭଲ ମଧ୍ୟ କିଛି ଭାବିପାରନ୍ତି। କିମ୍ବା ଆପଣଙ୍କ ମନରେ ଛୋଟ ମୋଟ ବିଜନେସ୍ କରିବା ପାଇଁ ଯଦି ଭାବୁଥିଲେ, ପ୍ଲାନିଂ ଆସୁଥିଲା, ତାହା 15 ନଭେମ୍ବର ପରେ କରିନିଅନ୍ତୁ, ବହୁତ ଭଲ ରହିବ। ତ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ମଧ୍ୟ ଦେଖାଦେଉଛି। ଆପଣ ଯାହା କିଛି କାମ କରୁଛନ୍ତି, ତ ଇନକମ୍ ଆପଣଙ୍କର ଯାହା ଆସୁଥିଲା, ତାଠୁ ଅଧିକ ମାତ୍ରାରେ ଇନକମ୍ ଆପଣଙ୍କର ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ମାର୍ଗୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଅଛି। ତ ଏକାଦଶ ଗୃହ ହେଉଛି ଲାଭର ସ୍ଥାନ, ପ୍ରଫିଟ୍ର ସ୍ଥାନ। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ମାଇଣ୍ଡ ବହୁତ ସାର୍ପ ରହିବ। ଚାଲାକ ଚତୁର ଭାବରେ କାର୍ଯ୍ୟଟି କରିବେ। ଏକ୍ସଟ୍ରା ଇନକମ୍ କେମିତି ହେବ, ସେଇଟା ଭାବିବେ। କେମିତି ତାଙ୍କର ଚାକିରି ଯେଉଁଠି କରୁଛନ୍ତି ପ୍ରମୋସନ୍ ହେବ, ସେ କିଛି ନା କିଛି ଆଇଡ଼ିଆ ତାଙ୍କ ମନକୁ ଆସିବ, କିଛି ନା କିଛି ସେ କରିକି ଦେଖେଇବେ। କାହିଁକି ନା ଏକାଦଶ ଗୃହ ହେଉଛି ପ୍ରଫିଟ୍ର ଗୃହ। ତେଣୁ ଆପଣଙ୍କର ନିଶ୍ଚିତ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ପ୍ରଫିଟ୍ ଆସିବ ଏବଂ ଆପଣଙ୍କୁ ଲାଭ ବହୁତ ମାତ୍ରାରେ ମିଳିବ। ତ ପ୍ରଫିଟ୍ ପାଇଁ ହେଉ, ଲାଭ ପାଇଁ ହେଉ, ଆପଣ କିଛି ନା କିଛି କରିପାରନ୍ତି, ମାଇଣ୍ଡ ସାର୍ପ ରଖିପାରନ୍ତି। ତ 15 ନଭେମ୍ବର ପରେ ଆପଣଙ୍କର ଯାହା କିଛି ବାଧାବିଘ୍ନ ଆସୁଥିଲା କାମରେ, ସବୁକିଛି ଦୂର ହେବ। କିନ୍ତୁ କାମରେ ସଫଳତା ପ୍ରାପ୍ତ ମଧ୍ୟ କରିବେ। ବାଧା ଟିକେ ଟିକେ ଆସିପାରେ, ଦୂର ହେବ ସତ, କିନ୍ତୁ କିଛି ମାତ୍ରାରେ ଆସିପାରେ। ଆଉ ମଧ୍ୟ ଏକାଦଶ ଗୃହକୁ ଯେହେତୁ ଶନି ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ମନ କିଛି ବଦଳି ଯାଇପାରେ। ଆପଣ ଘର ପାଇଁ ହେଉ କିମ୍ବା ବାହାର ପାଇଁ ହେଉ କିମ୍ବା ଯେକୌଣସି କାମ ପାଇଁ ହେଉ, ଆପଣ କିଛି ନା କିଛି କିଣିବା ପାଇଁ ଭାବିପାରନ୍ତି, ଯେଉଁଟାକି ଆପଣଙ୍କର ଅଧିକ ଚେଷ୍ଟା କରିଥିଲେ କିଣିବା ପାଇଁ, ବହୁତ ଦିନ ହେଲାଣି ଭାବୁଥିଲେ କିଣିବା ପାଇଁ, ତ ସେଇଟା ସଫଳତା ପ୍ରାପ୍ତ ହେଉନଥିଲା। ତ ଏଇ ଶନି ଯେତେବେଳେ ମାର୍ଗୀ ହେଇଯିବେ 15 ନଭେମ୍ବର ପରେ, ତ ସମ୍ଭାବନା ବହୁତ ଅଧିକ ରହୁଛି, ଆପଣ କିଛି ଜିନିଷ କିଣିପାରନ୍ତି ଏବଂ କିଛି ଜିନିଷ କିଣିବା ପାଇଁ ମଧ୍ୟ ଭାବିପାରନ୍ତି। ତ ସେଇଟା କିଣିକି ଆଣନ୍ତୁ, ସେଇ ଜିନିଷ ଯେଉଁଟା ବହୁତ ଦିନ ହେଲାଣି ଭାବିଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଇଟା ଦେଖା ଦେଉଛି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ମାର୍ଗୀ ଶନିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ରହିଲା, ଆପଣ ଯଦି ଧନର ବେଶୀ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଧନ ଆସୁ, ତେବେ ଆପଣ ଓସ୍ତ ଗଛ ପାଖରେ ପ୍ରତ୍ୟେକ ଦିନ ଯଦି ଗୋଟିଏ ଦୀପ ଜାଳିବେ ଏବଂ ଫୁଲ ଦେଇକି ପୂଜା କରିବେ, ତେବେ ଆପଣଙ୍କର ଧନ ଯଦି ଅଟକି ଯାଇଥିଲା କିମ୍ବା ଧନ ଆପଣଙ୍କ ପାଖକୁ ଆସୁନଥିଲା, ସେଇଟା ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଆପଣଙ୍କର ନିଶ୍ଚିତ କେଉଁଠି ନା କେଉଁଠି ଧନ ଆସିବ। ଇନକମ୍ କେମିତି କରିବେ, ସେଇଟା ମନକୁ ମଧ୍ୟ ଆସିବ। ତ ନିଶ୍ଚିତ ଆପଣଙ୍କ ସହିତ ଏଇଟା ଘଟିବ। ତେବେ ଦର୍ଶକ ବନ୍ଧୁ, ଯାହା ସବୁ ଉପାୟ କୁହାଗଲା, ଆପଣ ଯଦି କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।